ସୋ ହ୍ୟାଲୋ ଲଭଲିଜ୍, ହ୍ୟାଲୋ, ହାଇ, ନମସ୍କାର, welcome or welcome back to my YouTube channel। ତ ଆମ ବାଲେଶ୍ୱର ତ ଯେମିତି ଥଣ୍ଡା ପଡ଼ିଛି, ଆପଣଙ୍କୁ କ'ଣ କହିବି। ସେଥିପାଇଁ ମୁଁ ପୁରା ଫୁଲ୍ କଭର୍ ହେଇ ବସିଥିଲି ଘରେ। ବାହାରକୁ ଯିବା ପାଇଁ ଇଚ୍ଛା ହିଁ ହେଉନଥିଲା। ତ ଇଚ୍ଛା ହେଲା ଆପଣମାନଙ୍କ ସହିତ ଗୋଟେ ବଢ଼ିଆ କଥାଟେ ସେୟାର କରିବି। ଇଏ ଦେଖନ୍ତୁ, ଇଏ ହେଉଛନ୍ତି ଆମ ହାଉସ୍ ହେଲ୍ପ, ଯାହାକି ମାନେ କହିବାକୁ ଗଲେ ମୋ ଜେସି ମାମାର କେୟାର ଟେକର୍ ବି। ଆଉ ମୋ ଝିଅ ମୋଠୁ ଅଧିକା ତାଙ୍କ ପାଖରେ ବେଶୀ ରହିବା ପାଇଁ ପ୍ରିଫେୟାର କରେ। ଘରେ ତା ବାବା ଥିଲେ ତା ବାବା ପାଖରେ, ନହେଲେ ଆଣ୍ଟି ଥିଲେ ଆଣ୍ଟିଙ୍କ ପାଖରେ। ଆପଣମାନେ ଦେଖିପାରୁଥିବେ, ମୁଁ ତାକୁ ଏଠି ଡାକୁଛି, ସେ କେମିତିକା ମୋତେ ରିଆକ୍ଟ କରୁଛି, ଟିକେ ଖାଲି ଶୁଣନ୍ତୁ। ଆସ, ଆସ, ମୋ ପାଖକୁ ଆସ। ମୋ ଲାଡୁଲ, ମୋ ଲାଡୁଲ ପରା। ଆଚ୍ଛ, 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 आओ, आओ, आओ। ओडिया समझ में नहीं आता क्या? ମୋ ଝିଅ ସବୁବେଳେ ତାଙ୍କ ପାଖରେ ହିଁ ଖାଏ, ତାଙ୍କ ପାଖରେ ଶୁଏ। ତା ବାବା ଥିଲେ ଘରେ ତା ବାବା ପାଖରେ ରୁହେ, ନହେଲେ ସିଏ ଥିଲେ ତାଙ୍କ ପାଖରେ। ମୋ ପାଖରେ ତ ଛାଡ଼ନ୍ତୁ, କ'ଣ କହିବି। ବେଳେବେଳେ ମୋତେ ଲାଗେ, ମାନେ ଇଏ ନଥିଲେ ମୋର ଯେ କ'ଣ ଅବସ୍ଥା ହେଇଥାନ୍ତା, ମୁଁ ନିଜେ ବି ଭାବିପାରେ। ମୋ ଝିଅକୁ ଦେଖନ୍ତୁ, ସିଏ ପୁରା ଆରାମସେ ଶୋଇ ଦେଇଥିଲେ ଆଉ ସିଏ କେମିତି ପୁରା କାମଲି, ପିସଫୁଲି ପୁରା ଶୋଇଛି। ମୁଁ ତ ବେଳେବେଳେ ନିଜକୁ ବହୁତ ଲକି ଭାବେ କି ମୁଁ ସତରେ ଯେବେ ପ୍ରେଗନେଣ୍ଟ ଥିଲି, ଭାବୁଥିଲି କି ମୋର ଗୋଟେ ସୁନ୍ଦର ଝିଅଟେ ହଉ। ଆଉ ମୋର ଗୋଟେ କ୍ୟୁଟ୍ ସୁନ୍ଦରଟେ ଝିଅଟେ ବି ହେଇଛି। ଆଉ ତାକୁ ଯିଏ ଆମେ କଷ୍ଟରେ ପାଇଛୁ, ତାକୁ ମୁଁ କେବେ ଆପଣଙ୍କ ସହିତ ପରେ ସେୟାର କରିବି। ଏଠି ଦେଖିଲା ବେଳକୁ ସ୍ୱାମୀ କେବେ ଗୋଟେ ଟ୍ରଫି ପାଇଯାଇଛନ୍ତି, ଏଇ ବର୍ଷ ଆଣିକି ରଖିଛନ୍ତି। ମୁଁ ସେଇଟା ବହୁତ ଦିନ ପରେ ଦେଖିଲି। ଆଉ ଦେଖିଲା ବେଳକୁ ଏଠି ବାପ ଝିଅଙ୍କର ଗେଲ ଚାଲିଛି। ତାଙ୍କୁ ଯେତେବେଳେ ଦେଖିବୁ, ସାଙ୍ଗରେ ସେମାନେ ମସ୍ତି ମଜାକି କରୁଥିବେ। ମୋତେ ତ ପଚାରୁନାହାନ୍ତି ଝିଅ ହେଲା ପାଖରୁ। ନାଇଁ ନାଇଁ, ମୋତେ ବି ପଚାରନ୍ତି, କିନ୍ତୁ ଅଲଗା ଟାଇମ୍ରେ। ଆଉ ଦେନ୍ ବାବା ଝିଅଙ୍କର ଏଠି ଗେଲାଗୁଲି ଚାଲିଥିଲା। ଆଉ ଦେଖନ୍ତୁ, ବାପ ଝିଅ ଶୋଇବେ ବି ସାଙ୍ଗରେ, ମୋତେ ତ ପୁରା ସାଇଡ଼୍ ଲାଇନ୍ କରିକି ରଖିଛନ୍ତି। ଦୁଇ ଜଣଙ୍କ ପ୍ରେମ ଦେଖି ମୋତେ ବହୁତ ଜେଲସି ଫିଲ୍ ହେଉଛି ସତରେ। ତ ଆପଣ ତ ଜାଣିଛନ୍ତି, ମୁଁ ତ ଡିଷ୍ଟର୍ବିଂ ଏଲିମେଣ୍ଟ ନା, ସେମାନଙ୍କୁ ତ ସାଙ୍ଗରେ ଦେଖିପାରିବିନି। ତ ଚିମ୍ ଟପାକ ଡମ୍ ଡମ୍ କରିକି ମୁଁ ଚାଲିଗଲି ତାଙ୍କମାନଙ୍କ ମଝିକୁ ଆଉ ଏଠି ଟିକେ ଭିଡ଼ିଓ ସୁଟ୍ କରିଦେଲି। ତ ଭଗବାନ କରନ୍ତୁ, ମୋ ଫ୍ୟାମିଲିକୁ ସବୁବେଳେ ଏମିତି ହସ ଖୁସିରେ ରଖନ୍ତୁ, କାହାରି ନଜର ନ ଲାଗୁ। ଆଉ ଏତିକିରେ ମୋ ଭିଡ଼ିଓ ଏଣ୍ଡ କରିଛି। Thanks for watching.